ସଏଲ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପତ୍ରିକା ମୋ କଲମ ଉନ୍ମୋଚନ। ଏବଂ ମୁଁ ବହୁତ କୃତଜ୍ଞତା ଜଣାଉଛି ଯେ ସଏଲ୍ ଅର୍ଗାନାଇଜେସନ୍ ଆମମାନଙ୍କୁ ଇନଭାଇଟ୍ କରିଥିବାରୁ। ଆଉ ସେଇ ସଏଲ୍ ଅର୍ଗାନାଇଜେସନ୍ ବହୁତ ଗୁଡ଼ିଏ ମାନେ ଲୋକହିତକାରୀ କାମ ହାତକୁ ନେଇଛି। ସେଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ, କାରଣ ସେମାନେ ଆମ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ହୁଏଦର ସେମାନେ ସମାଜ ବିଜ୍ଞାନ ବିଭାଗ କିମ୍ବା ଏନଭାରନମେଣ୍ଟ ସାଇନ୍ସ ବିଭାଗର ହୁଅନ୍ତୁ, କିନ୍ତୁ ସେମାନେ ବହୁତ କମ୍ ବୟସରୁ ଅନେକ ଗୁଡ଼ିଏ ଲୋକହିତକାରୀ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ସେମାନଙ୍କ ପାଇଁ ଅଭିନନ୍ଦନ ବି ଜଣାଉଛି। ସେମାନେ ଆଗକୁ ଏମିତି କାମ ଜାରି ରଖନ୍ତୁ। ଆଉ ସଏଲ୍ ପାଇଁ ବହୁତ ସ୍କୋପ୍ ଅଛି। ଆକ୍ଚୁଆଲି ମୁଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବି ଏବଂ ବହୁତ ସ୍କୋପ୍ ଅଛି। ଧୀରେ ଧୀରେ ଆମେ ଯେତେବେଳେ ଏକ୍ସପ୍ଲୋର କରିବା ଆଉ ସଏଲ୍ ଯେତେବେଳେ ଧୀରେ ଧୀରେ ପୁରୁଣା ହେବାକୁ ଆରମ୍ଭ କରିବ, ସେତେବେଳେ ଆହୁରି ତାର କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବା। ଆମ ସହିତ ଓଡ଼ିଶା ଏନଭାରନମେଣ୍ଟ କଂଗ୍ରେସ ଜଣେ ଅଛନ୍ତି କର୍ମକର୍ତ୍ତା ମାନେ, ସେମାନେ ବି ଆମ ସହିତ କୋଲାବରେଟ୍ କରିବାକୁ ରାଜି ଅଛନ୍ତି। ମୁଁ ଏଇଟା ସନ୍ଦେଶ ସାଙ୍ଗେ ସେୟାର କରିନଥିଲି, କିନ୍ତୁ ସେମାନେ ଗୋଟେ ନ୍ୟାସନାଲ କନଫରେନ୍ସ ସୋସିଓଲୋଜି ଆଉ ଏନଭାରନମେଣ୍ଟ ସାଇନ୍ସକୁ ମିଶେଇକି କରିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଆଗାମୀ ବର୍ଷରେ କି ଗୋଟେ ବର୍ଷ କିମ୍ବା 1.5 ବର୍ଷ ଭିତରେ କରିବେ। ଆଉ ସଞ୍ଜୟ ସାର୍ ଯୋଉଠି ଥିଲେ ଆମେ ନିଶ୍ଚିତ ସେମାନଙ୍କୁ ତାଙ୍କୁ ଇନଭଲ୍ଭ କରିବା। ଆଉ ସେ ହେଉଛନ୍ତି ଜଣେ ମାନେ ଆମକୁ ଗୋଟେ ଅନକଣ୍ଡିସନାଲ ସପୋର୍ଟ ସବୁବେଳେ ଦିଅନ୍ତି ସଞ୍ଜୟ ସାର୍। ତେଣୁ ଆମେ ତାଙ୍କ ସହିତ ସବୁବେଳେ ଯୋଡ଼ି ରହିବା ଏବଂ ସେ ଜଣେ ବ୍ୟକ୍ତି ଯିଏକି ସବୁବେଳେ ଆମମାନଙ୍କୁ ଉତ୍ସାହିତ କରନ୍ତି, ଛାତ୍ରଛାତ୍ରୀମାନଙ୍କୁ, କଲିଗମାନଙ୍କୁ ସମସ୍ତଙ୍କୁ ସେ ବହୁତ ଉତ୍ସାହିତ କରନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ସୁବିଧା ଏବଂ ବହୁତ ମାନେ ଆମେ ତାଙ୍କ ପାଖରେ ବହୁତ କୃତଜ୍ଞ। ସଏଲ୍ର କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିବ ଏବଂ କାରଣ ସେମାନେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନେଉଛନ୍ତି, ମୋତେ ପ୍ରାୟ ସବୁଥିରେ ସେମାନେ ଇନଭଲ୍ଭ କରନ୍ତି। ଏବଂ ଯେତେବେଳେ ପିକ୍ ଅଫ୍ କୋଭିଡ୍ ସମୟ, ଯେତେବେଳେ କେହି ଘରୁ ବାହାରନ୍ତି, ସେମାନଙ୍କର ଏତେ ମାନେ ଯେଉଁମାନେ ପିଲାମାନେ ସେତେବେଳେ ସବୁଠୁ ୱର୍ଷ୍ଟ ସଫରର ଥିଲେ, ସେମାନଙ୍କ ପାଖରେ କାଗଜ କଲମ କିଣିବା ପାଇଁ ଦୋକାନ ଖୋଲୁନଥିଲା, ତାଙ୍କ ପାଖରେ ବହି ଖଣ୍ଡେ ନଥିଲା। ସେଇ ସମୟରେ ସେମାନେ ବସ୍ତି ବୁଲିକି କାଗଜ କଲମ, ବହି, ସାନିଟାଇଜର ଆଉ ମାସ୍କ ଏସବୁ ବାଣ୍ଟିଛନ୍ତି। ଏତେ ବଡ଼ ମାନେ ପଦକ୍ଷେପ, ମୁଁ ସେଥିପାଇଁ ସେମାନଙ୍କୁ ଏତେ ମାନେ ଧନ୍ୟବାଦ ଜ୍ଞାପନ କରୁଛି, ଯୋଉଟାକି ବହୁତ କମ୍ ମାନେ ବ୍ୟକ୍ତି ଏବଂ କମ୍ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ କୋଭିଡର ପିକ୍ ସମୟରେ ସେମାନେ ଅବଶ୍ୟ ପୁରା ଫୁଲ୍ ପ୍ରିକସନ୍ସ ନେଇକି ସେସବୁ କାମକୁ ତ୍ୱରାନ୍ୱିତ କରିଛନ୍ତି। ଏବଂ ତାଙ୍କର ଯୋଉ ମ୍ୟାଗାଜିନ୍ ଗୁଡ଼ିକ ବାହାରୁଛି ମୋ କଲମ, ସେଟା ବି ଗୋଟେ ବହୁତ ମାନେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଛୁଆମାନଙ୍କୁ ଗୋଟେ ବହୁତ ଭଲ ସନ୍ଦେଶ ଦେଉଛି ଏବଂ ବହୁତ ଏନକରେଜିଂ ମେସେଜେସ୍ ତାଙ୍କ ପାଇଁ ଦେଉଛି। ସେଟା ସେମାନେ ଜାରି ରଖନ୍ତୁ। ସେଥିରେ ବହୁତ ଭଲ ଭଲ ଲେଖା ବାହାରୁଛି ଏବଂ ସେଇ କାର୍ଯ୍ୟକ୍ରମକୁ ସେମାନେ ଆଗକୁ ତ୍ୱରାନ୍ୱିତ କରିନିଅନ୍ତୁ। ଆମ ପାଖରେ ବହୁତ କିଛି କରିବାର ଅଛି। ଆମେ ମାନେ ଯିଏ ଯୋଉଠି ଥିଲେ ବି ଆମେ ଏମିତି ସବୁ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ଯୋଡ଼ି ହେବା ପାଇଁ ସବୁବେଳେ ଆଗ୍ରହୀ ଏବଂ ଯେକୌଣସି ମୁହୂର୍ତ୍ତରେ ବି ଆମର କିଛି ସାହାଯ୍ୟ ଦରକାର ଆମେ ତମମାନଙ୍କୁ ସାହାଯ୍ୟ କରିବାକୁ ରେଡି ଅଛୁ। ତେଣୁ ମୁଁ ଚାହୁଁଛି ଯେ ସଏଲ୍ ଗୋଟେ ଛୋଟିଆ ସଂସ୍ଥାକୁ ଆହୁରି ଆଗକୁ ବଢ଼ୁ, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ବି ତାର ନାଁ ହଉ ଏବଂ ପରିବେଶ ପ୍ରଦୂଷଣ ବର୍ତ୍ତମାନ ଗୋଟେ ସବୁଠୁ ଚ୍ୟାଲେଞ୍ଜିଂ ବିଷୟବସ୍ତୁ। ସେହି ସମୟରେ ଯଦି ସେମାନେ କେବଳ ପରିବେଶ ସୁରକ୍ଷା, ଶିଶୁମାନଙ୍କ ମନରେ ଆଗ୍ରହ ଜାଗ୍ରତ କରିବା ଏବଂ ଅନେକ ଜନହିତକାରୀ କାର୍ଯ୍ୟକ୍ରମକୁ ହାତକୁ ନେଇ ବହୁତ ଜିନିଷ ସେମାନେ କରିଚାଲିଛନ୍ତି ଆଗକୁ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଏମିତି ତ୍ୱରାନ୍ୱିତ ହବୁ ଏବଂ ସେମାନଙ୍କୁ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆମକୁ ଡାକିଥିବାରୁ ମଧ୍ୟ ସେମାନଙ୍କୁ ଅଶେଷ ଆମର କୋରୋନା ପିରିୟଡ଼ରେ ମୋଷ୍ଟଲି ତ କୋରୋନା ଯାଇଛି, ସେ କୋରୋନା ପିରିୟଡ଼ରେ ବି ବହୁତ ଭଲ ଭଲ କାମ କରାଯାଇଛି। ମୁଁ ଜାଣିଛି ଆପଣ ବିଭିନ୍ନ ଜାଗାରେ ସ୍କୁଲ ଗୁଡ଼ାକ ଯାଇକରି ବହି, କଲମ, କାଗଜ ସବୁ ବାଣ୍ଟିଛନ୍ତି, ପିଲାଙ୍କୁ ନୋଟ୍ସ ଦେଇଛନ୍ତି, ଗରିବ ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିକି ବିଭିନ୍ନ ଗାଁରେ। ତା ଛଡ଼ା ଏବେ ଯେମିତି କହିଲେ ଉଡ଼ାନ କାର୍ଯ୍ୟକ୍ରମ ବା ପ୍ରତିଭା କାର୍ଯ୍ୟକ୍ରମ, ପିଲାଙ୍କୁ ସ୍କଲାରସିପ୍ ଦେଉଛନ୍ତି, ଏନକରେଜ କରୁଛନ୍ତି ପଢ଼ିବା ପାଇଁ। ସେଭଳିଆ ଆଉ ହେଲ୍ଥ ଗୋଟେ ସେକ୍ଟର ଯେଉଁଟାରେ କି ସମସ୍ତେ ଜାଣିଛନ୍ତି ଆମର ଇଣ୍ଡିଆରେ କୁହନ୍ତୁ ବା ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ ବା ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ହେଲ୍ଥଟା ସ୍ୱାସ୍ଥ୍ୟଟା ଗୋଟେ ମେଜର ପ୍ରୋବ୍ଲେମ୍। ପିପୁଲ୍ ଆର୍ ସଫରିଂ, ଯେଉଁ ଛୁଆମାନେ ଲୋକମାନେ ସମସ୍ତେ ସଫରିଂ ଫ୍ରମ୍ ମାଲନ୍ୟୁଟ୍ରିସନ୍। ଖାଦ୍ୟ ଠିକ୍ ଭାବରେ ଯେଉଁଟା ଖାଇବା କଥା ଠିକ୍ ଖାଦ୍ୟ ପାଉଛନ୍ତି, ନ୍ୟୁଟ୍ରିସିୟସ୍ ଖାଦ୍ୟ ପାଉଛନ୍ତି, ଯାହାର ସଫରିଂ ଫ୍ରମ୍ ମାଲନ୍ୟୁଟ୍ରିସନ୍। PCM ବୋଲି ଗୋଟେ ଡିଜିଜ୍ ଅଛି, ପ୍ରୋଟିନ୍ କ୍ୟାଲୋରି ମାଲନ୍ୟୁଟ୍ରିସନ୍। ମୋଷ୍ଟଲି ସେମାନେ ସଫର କରନ୍ତି, ମୁଁ ଜାଣିଛି। ତେଣୁକରି ପିଲାଙ୍କର ହେଲ୍ଥ ରେସ୍ପେକ୍ଟଟାକୁ ବି ଆମେ ସୋସାଇଟି ମାଧ୍ୟମରେ ଯେଉଁ ଦେଖାଯାଉଛି, ସେଟା ଗୋଟେ ବହୁତ ଭଲ ପଦକ୍ଷେପ ତାଙ୍କର ଏଜୁକେସନର ବିକାଶ ପାଇଁ ବି। କାହିଁକି ବହୁତ ଗୁଡ଼ିଏ ସ୍କୁଲ ଛୁଆ ଗୁଡ଼ାକ ଗାଁ ଗହଳିରେ ସେମାନେ ଡ୍ରପ୍ ଆଉଟ୍ କରୁଛନ୍ତି, ବହୁତ ଡ୍ରପ୍ ଆଉଟ୍ କେସ୍ ପଢ଼ି ପାରୁନାହାନ୍ତି। ସାର୍, ସଏଲ୍ ଅର୍ଗାନାଇଜେସନର ଆଜି ଯେଉଁ ମୋ କଲମ ପତ୍ରିକାଟି ଉନ୍ମୋଚନ ହେଇଥିଲା, ଆଉ ତାର ସଏଲ୍ ଅର୍ଗାନାଇଜେସନ କ'ଣ କେମିତି ହେଲ୍ପ କରୁଛି ସୋସାଇଟିକୁ, ଟିକେ କ'ଣ କହିଥାନ୍ତି?
आज आम डिपार्टमेंट रे सॉइल इंडिया रो 3rd एडिशन मो कलम आज इनागुरेट है। मु बहुत खुशी जे सॉइल इंडिया भाया गोटे ऑर्गेनाइजेशन बहुत बढ़िया काम करछि। से माने पर्टिकुलरली जो उपरे काम करछन्ती एनवायरनमेंट, हेल्थ, एजुकेशन, पर्टिकुलरली चिल्ड्रेन मानकर एजुकेशन आउ लाइवलीहुड। तो यहाँ बहुत इम्पोर्टेंट टॉपिक आउ से माने बहुत वंडरफुल काम करछन्ती। 2 वर्ष है ऑर्गेनाइजेशन सरीगला, 2 वर्ष काम कर विभिन्न जगह विभिन्न प्रकार काम करछन्ती। एबे से माने गोटे विलेज एडाप्ट करछन्ती आउ से विलेज रे भी बहुत बढ़िया बढ़िया काम करिया को जाउछन्ती। से माने आज मते जणेले जे सेठी 50,000 टा प्लांटेशन करिवे बोली। तो यही उद्यम जारी रहू आउ सॉइल इंडिया रो आहुरी उन्नति हो। धन्यवाद। थैंक यू सर।